केन्दुझर स्टील प्लांट घोषणा पई धन्यवाद सभा केन्दुझर नर्सिंग कॉलेज प्रतिष्ठा पई घोषणा कले मुख्यमंत्री केन्दुझर जिला रे 7920 कोटी टंका व्यय रे स्टील प्लांट स्थापन घोषणा को ने दिन एक धन्यवाद सभा रो आयोजन होतिला ए सभा रे केन्दुझर जिला वासी का तरफ रो माननीय मुख्यमंत्री को धन्यवाद अर्पण कर जायतिला कार्यक्रम रे बिजेडी केन्दुझर जिला प्रभारी प्रणव प्रकाश दास सरती भाव रे योगदान दे केन्दुझर जिला रे स्टील प्लांट स्थापन मुख्यमंत्री घोषणा करथिबारु जिला वासी का पक्षरु धन्यवाद अर्पण करथिले एही कार्यक्रम केन्दुझर दरबार हॉल थारे आयोजित होइतबा बळे कार्यक्रम को घसीपुरा विधायक बद्री नारायण पात्र परिचालना करथिले धन्यवाद सभा रे केन्दुझर नागरिक मंचर सभापति किरण शंकर साहू वरिष्ठ नागरिक तथा वणिज संघर सभापति कैलाश चंद्र पंडा प्रमुख जोगदे एथिबाय माननीय मुख्यमंत्री एवं 5T सचिव को धन्यवाद अर्पण करथिले परे परे राज्य सरकार का दक्षता विकास एवं वैश्विक शिक्षा विभाग मंत्री परमानंद नायक केन्दुझर सांसद चंद्राणी मुर्मू आनंदपुरा विधायक भागीरथी सेठी चंपुआ विधायिका मीनाक्षी महंत पाटणा विधायक जगन्नाथ नायक पूर्वतन चंपुआ विधायक सनातन महाकुड़ विजितु पट्टनायक प्रमुख मुख्यमंत्री को धन्यवाद अर्पण करथिले केन्दुझर जिले एक नर्सिंग कॉलेज स्थापन पर मुख्यमंत्री दृष्टि आकर्षण करा कार्यक्रम परिशेष में माननीय मुख्यमंत्री नवीन पट्टनायक धन्यवाद सभा में जोगदे समस्त कृतज्ञता जन सहित जिले में सरकारी मेडिकल कॉलेज काम चली बेले देशर सर्वबृहत पानी जल जोगाण प्रकल्प केन्दुझर जिले में कार्यकारी हो जिलावासी यार सुफल पाइबे बोली कहिबा सहित सभा रे दृष्टि आकर्षण कर जायतिबा विभिन्न दाबी प्रति आवश्यक पदक्षेप नेबे बोली प्रतिश्रुति देथिले मोर दीर्घ दिन दाबी नु केन्दुझर वासिंकर दीर्घ दिन दाबी केन्दुझर वासिंकर अभाव असुविधा को नहीं जो हूँ आंदोलन हूँ चलता बा हूँ दाबी आसला से प्रथम तो हूँ मेडिकल कॉलेज कम हॉस्पिटल गोटे हेबाक जाऊँ गोटे पूरण है मुझे आशा करुच्ची कि जहा हूँ कार्य जेहेतु चली ତାଙ୍କୁ ହେଉଛି ମାନେ ନିଶ୍ଚିତ ଭାବରେ କଲେଜ ହେଉଛି ମହାବିଦ୍ୟାଳୟ ମୁଖ୍ୟମନ୍ତ୍ରୀ ଗ୍ରହଣ କରିଛନ୍ତି ଦ୍ୱିତୀୟତଃ ହେଉଛି କରାଯାଇଥିଲା ହେଉଛି ଷ୍ଟିଲ ଦ୍ୱିତୀୟ ଷ୍ଟିଲ ପ୍ଲାଣ୍ଟ ଦ୍ୱିତୀୟ ଷ୍ଟିଲ ପ୍ଲାଣ୍ଟ ଜାଗାରେ ସେ ଗୋଟେ ମେଗା ଷ୍ଟିଲ ପ୍ଲାଣ୍ଟ ହେଉଛି କି ହେଉଛି ଷ୍ଟିଲ ପ୍ଲାଣ୍ଟ ମେଗା ଷ୍ଟିଲ ବୋଲି ପ୍ଲାଣ୍ଟ ବୋଲି ମୁଁ କହିବି ନା ଦ୍ୱିତୀୟ ଷ୍ଟିଲ ପ୍ଲାଣ୍ଟଟି ଆଜି ତ ଯାହା ହେଉ ସବୁଛି ହେଉଛି ମାନେ କରିବା ପାଇଁ ନିଜ ହେଉଛି ସମସ୍ତଙ୍କ ସମ୍ମୁଖରେ ସେ ପ୍ରକାଶ କରିଛନ୍ତି ଆଉ ସେଇଟା ନିଶ୍ଚିତ ଭାବରେ ହେବ ତୃତୀୟରେ ହେଉଛି ଆମର ଯେଉଁ ରହିଥିଲା ଇଏ ହେଉଛି ମାନେ ମେନ୍ଲି ହେଲା ହେଉଛି କେଉଁଝର ମାନେ ଚମ୍ପୁଆ ଠାରୁ ହେଉଛି ଧାମରା ଭାୟା ହେଲା ହେଉଛି ଆନନ୍ଦପୁର ହେଉଛି ମାନେ ଯାଜପୁର ମୁଁ ସେ ଦାବିପତ୍ର ବି ଆଜି ବି ଦେଇଛି ଆଗରୁ ଦାବି ହେଉଛି କେଉଁଝରବାସୀ ଦେଉଥିଲେ ଏବଂ ହେଉଛି ମୁଁ ସେ ଦାବି କି ହେଉଛି ସଦା ସର୍ବଦା ହେଉଛି ତାଙ୍କ ମୁଁ ହେଉଛି ମାନେ ଯାଇକିରି ହେଉଛି ସୂଚାଇ ଦେଉଥିଲି ଏବଂ ହେଉଛି ୟୁନାଇଟେଡ୍ ୟୁନିଭର୍ସିଟି ପାଇଁ ହେଉଛି ଆଜି ବି ହେଉଛି ମାନେ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଡିମାଣ୍ଡ କରିଛି ଏବଂ ଆଗରୁ ବି କହି ଆସୁଥିଲି ବହୁବାର ଲିଖିତ ଆକାର ବି ଦେଇଛି ସେଇଟା ବି କେଉଁଝରବାସୀଙ୍କର ଗୋଟେ ମୁଖ୍ୟ ହେଉଛି ଦାବି ରହିଛି ଏବଂ ହେଉଛି କୃଷି ହେଉଛି ମହାବିଦ୍ୟାଳୟ କଥା ଯାହା ହେଉ ମୁଁ ହେଉଛି ଆଜି କହିବା ପାଇଁ ଭୁଲିଗଲି ସେଇଟା ବି ଆମର ଡିମାଣ୍ଡ ରହିଛି ସେଇଟା ବି ଗଲେ ମୁଁ ହେଉଛି ନିଶ୍ଚିତ ଭାବରେ ଭୁବନେଶ୍ୱରରେ ପୁନର୍ବାର ଯାଜ ବୋଝ ହେଉଛି ଆମର ହେଉଛି ଯେଉଁ ବଦ୍ରୀ ଭାଇ ହେଉଛି ବିଧାୟକ ଘସପୁରା କହିଲେ ସେ ଆକାରରେ ଆମେ ତାଙ୍କ ସହିତ କଥାବାର୍ତ୍ତା କରିକି ସେଇଟା ବି ହେଉଛି ଦେବୁ ଏବଂ ହେଉଛି ଆଉ ଗୋଟେ ଜିନିଷ ମୁଁ ହେଉଛି ମାନେ ବି କାମ ସେ କରୁଛନ୍ତି ନ ବୋଲି ମୁଁ ଯେଉଁ ହେଉଛି କହିଥିଲି ଏହା ହେଉଛି ଗଲା ଥର ହେଉଛି 2016 ମସିହାର ଯେଉଁ ଧରଣୀଧର କଲେଜରେ ସେ ଫିଲ୍ଡକୁ ଆସିଥିଲେ ସେଥିରେ ହେଉଛି ମାନେ ବାମେବାରୀ ଠାରୁ ରଣାଶାଳ ଘାଟି ପର୍ଯ୍ୟନ୍ତ ହେଉଛି ମାନେ ଫ୍ଲାଇଓଭର କମ୍ ହେଉଛି ମାନେ ହେଉଛି ମାନେ ଫର ଲାଇନ୍ ରାସ୍ତା ସେଇ ଜିନିଷଟା ହେଉଛି ଆଜି ତାଙ୍କୁ ବି ହେଉଛି ଡିକ୍ଲେୟାର କରିବାକୁ ଯାଉଛନ୍ତି ସେଇ ସମୟରେ ହେଉଛି ମୋର ହେଉଛି ମୁହଁରେ ଆସିଲାନି ସେଇଟା ହେଉଛି କାର୍ଯ୍ୟକାରୀ ସେ କରୁଛନ୍ତି ଦେଖିବା ହେଉଛି ଆମେ ତ ହେଉଛି ବର୍ତ୍ତମାନ କେଉଁଝର ବାସୀଙ୍କ ପାଇଁ ଡେ ଆଣ୍ଡ ନାଇଟ୍ ମୁଁ ଚିନ୍ତାଧାରା କରୁଛି ଆଉ କ'ଣ କ'ଣ ବିକାଶ କରାଯାଇପାରେ କେଉଁଝରବାସୀଙ୍କର ହେଉଛି ସହଯୋଗ ବି ରହିଛି ଆଉ କେଉଁଝରବାସୀଙ୍କ ସହଯୋଗକୁ ହିଁ ସଦାସର୍ବଦା ମୁଁ କାମନା କରିବି ଆଉ କେଉଁଝରବାସୀ ଯେଉଁ ନ ମାତିଲା ପର୍ଯ୍ୟନ୍ତ କୌଣସି ବିକାଶ ହୋଇପାରିବ ନାହିଁ ନେତା ଛତା କଥା ଭୁଲି ଯାଆନ୍ତୁ କେଉଁଝରବାସୀଙ୍କର ହେଉଛି ମାନେ ଯଦି ହେଉଛି ଚିନ୍ତାଧାରା ବଢ଼ିବ ଯେ ଆମେ କିଛି ନା କିଛି କରିବା ପାଇଁ ସମସ୍ତେ ଏକଜୁଟ ହେବା ଗଲା ଥର ଯେମିତି ହେଉଛି ସମସ୍ତେ ଏଇ ଯେଉଁ ପାଞ୍ଚ ଦଫା କାର୍ଯ୍ୟକ୍ରମକୁ ଏକଜୁଟ ହେଇକି କାର୍ଯ୍ୟ ମାନେ ହେଉଛି ରେଳପଥଠାରୁ ରାସ୍ତାରୁ କରାଯାଇଥିଲା ସେଭଳିଆ ହେଉଛି ମୁଁ ରୋକିବା କଥା ମୁଁ କହୁନାହିଁ ଯଦି ସେତକ ସମୟ ହେଉଛି ତାର ହେଉଛି କଥା କହିବ କିନ୍ତୁ ବର୍ତ୍ତମାନ ଯଦି କେଉଁଝରବାସୀ ପୁଣି ହେଉଛି ଯଦି ହେଉଛି ଜନତାଙ୍କ ମନରେ ଯଦି ହେଉଛି ସେ ଜିନିଷ କେହି ନା କେହି ବସି ଯଦି କଥା ଆଲୋଚନା କରନ୍ତି ଆମର ଯାହା ଯାହା ଅଭାବ ଅସୁବିଧା ରହିଛି କେଉଁଝର ଯେହେତୁ ଗୋଟେ ଖଣିବହଳ ଅଞ୍ଚଳ ନିଜେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏଇଟା ହେଉଛି ମାନେ ସବୁଠାରୁ ହେଉଛି ରେଭିନ୍ୟୁ ଡିଷ୍ଟ୍ରିକ୍ଟ ତେଣୁ ରେଭିନ୍ୟୁ ଡିଷ୍ଟ୍ରିକ୍ଟ ମାନେ ରେଭିନ୍ୟୁ ଡିଷ୍ଟ୍ରିକ୍ଟରେ ବେଶୀ କାମ ହେବା ଦରକାର ସେଇ ଅଞ୍ଚଳର ବିକାଶ ସବୁଥିରେ ହେବା ଦରକାର ତେଣୁ ହେଉଛି ସେ ଜିନିଷ କହୁଛି ସମସ୍ତଙ୍କର ହେଉଛି ମାନେ ଚିନ୍ତାଧାରା ଯଦି ହେଉଛି ରହିବ ତେବେ ହେଉଛି ପୁନର୍ବାର ମୁଖ୍ୟମନ୍ତ୍ରୀ ଡିମାଣ୍ଡ ଦେବା କିମ୍ବା ହେଉଛି ମାନେ ଆନ୍ଦୋଳନ କରିବା କ'ଣ କରିବା ଭବିଷ୍ୟତରେ ସେଇଟା ହେଉଛି ଆଲୋଚନା କରିବା ଇଏ କାର୍ଯ୍ୟକ୍ରମ ଥିଲା କେନ୍ଦୁଝରରେ ଗୋଟିଏ ମେଗା ଷ୍ଟିଲ୍ ପ୍ଲାଣ୍ଟ 3 ମିଲିୟନ୍ ଟନ୍ 30 ଲକ୍ଷ ଟନ୍ର
ଗୋଟେ ମେଗା ଷ୍ଟିଲ୍ ପ୍ଲାଣ୍ଟ ଇସ୍ପାତ ପ୍ରକଳ୍ପ ଏଠି ପ୍ରତିଷ୍ଠା ହେବ। ଏ ନିଷ୍ପତ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇସାରିଛନ୍ତି, ସୁପାରିଶ କରିସାରିଛନ୍ତି, ଏ ପ୍ରତିଷ୍ଠାକୁ ଆମେ ଅପେକ୍ଷା କରୁଛୁ। ତେଣୁ ଏତେ ବଡ଼ ନିଷ୍ପତ୍ତି ଗୋଟେ, ସେଥିପାଇଁ ଆମେ ବହୁତ ଦିନ ଲଢ଼େଇ କରିଛୁ, ଆମେ କରିଛୁ, ଅନ୍ୟାନ୍ୟମାନେ କରିଛନ୍ତି। ଏଠି ସୋନା ଉଲ୍ ଛିଡ଼ା ହୋଇଛନ୍ତି, ସେ ତ ଦୀର୍ଘ 4-5 ବର୍ଷର ସଂଗ୍ରାମ ଏଥିପାଇଁ କରିଥିଲେ। ତେଣୁ ସେଇ ସଂଗ୍ରାମ ଆଜି ସାକାର ହୋଇଛି, ଆମ ସ୍ୱପ୍ନ ଆଜି ଫଳବତୀ ହୋଇଛି। ତେଣୁ ଆମ ପାଇଁ ଏଠି ଗୋଟେ ଖୁସିର ଦିବ, 7,920 କୋଟି ଟଙ୍କାର ଗୋଟେ ବଡ଼ ଇସ୍ପାତ ପ୍ରକଳ୍ପ ହେବ ସେପରି ଚମ୍ପୁଆରେ। ମୁଁ ତ କହିବା କଥା ମୁଁ କହିପାରିନି, ଆମର ଦୁର୍ଭାଗ୍ୟ ଆମେ 3-3 ଷ୍ଟିଲ୍ ପ୍ଲାଣ୍ଟର ସୁଯୋଗ ଏଇଠି ହରାଇଲେ। ଉତ୍ତମ କାଲବା, ଷ୍ଟରିଲାଇଟ୍, ଆପଣଙ୍କ ଆର୍ସେନାଲ ମିତଲ, ଜମି ଅଧିଗ୍ରହଣ ହୋଇପାରିଲାନି, ବିଭିନ୍ନ ସମସ୍ୟା ହେଲା। ସେହି ସମୟରେ ସେ ଦେଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ ସୁଯୋଗ ଆମକୁ ଦେଇଥିଲେ, କିନ୍ତୁ ତାକୁ ଆମେ ହାତ ଛଡ଼ା କଲେ, ସମୟ ଭିତରେ ଆମେ ତାକୁ କାମ କରିପାରିଲେନି, ଲ୍ୟାଣ୍ଡ ଆକ୍ୱିଜିସନ୍ ସଫଳ ହେଲାନି ବିଭିନ୍ନ ଜାଗାରେ। ଗୋଟିଏ ଜାଗାରେ ବୋଧେ ଟିକିଏ ସଫଳ ହୋଇଥିଲା, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଉତ୍ତମ ଗାଲବା ପଳେଇଲା, କିନ୍ତୁ ଷ୍ଟରିଲାଇଟ୍ଟା ଆଉ ଏଇଟା ହୋଇପାରିଲାନି ଲ୍ୟାଣ୍ଡ ଆକ୍ୱିଜିସନ୍। ନିଜେ ଶୁଣିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି ବିଧାୟକ, ପୂର୍ବତନ ବିଧାୟକ ଦାବି କଲେ ଯେ ଆଦିବାସୀ ବହୁଳ ଅଞ୍ଚଳରେ ଆଦିବାସୀ ଝିଅମାନେ ବହୁତ କର୍ମଠ ଅଛନ୍ତି, ସବୁ କାମରେ ପାରଙ୍ଗମ, ତାଙ୍କ ପାଇଁ ଗୋଟେ ନର୍ସିଂ କଲେଜ ଯଦି କରାଯାଆନ୍ତା, ଏମାନେ ଭଲ ଶିକ୍ଷା ପାଆନ୍ତେ ଏବଂ ବିଭିନ୍ନ ଜାଗାରେ କର୍ମ ନିଯୁକ୍ତି ପାଆନ୍ତେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କ ସମସ୍ତଙ୍କ ଆଗରେ କହିଲେ ମୁଁ ତାକୁ ବିଚାର କରିବି, ରେଳ ପାଇଁ ଯେଉଁ ତାକୁ ମଧ୍ୟ ସେ କହିଛନ୍ତି। ଆଜି ସେ କିରଣ ଶଙ୍କର ଦେବଠୁ ଆରମ୍ଭ କରିକିରି ଆମର ପଣ୍ଡା ସାର୍ ଯେ ସିଏ ବି ଦାବି କରିଥିଲେ ଏଠି, ଇଏ ବି ବିଶେଷ କରି ସନାତନ ବାବୁ ରେଳପଥ କଥା କହିଛନ୍ତି। ତେଣୁ ରେଳପଥ ନେଇ କ'ଣ ହୋଇପାରିବ ସେଇଟା ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ଥରେ ଲେଖିକି ଦେବା, ସିଏ ତାକୁ ସଦା ବିଚାର କରିବେ ବୋଲି ମଧ୍ୟ ମାନେ ଗ୍ରହଣ କରୁଛି। ଆମର ସୌଭାଗ୍ୟ ଓଡ଼ିଶାର ଜଣେ ରାଜ୍ୟସଭା MP ବର୍ତ୍ତମାନ ରେଲୱେ ମନ୍ତ୍ରୀ ହୋଇଛନ୍ତି, ଏ ସୁଯୋଗ ଆମେ ନେବାର କଥା ଯେ ଆମେ ଯଦି ନେଇପାରିବା ଚେଷ୍ଟା କରିବା ସେଥିପାଇଁ। ସାର୍, ଆଜି କେନ୍ଦୁଝର ଜିଲ୍ଲା ପାଇଁ ଘୋଷଣା କରାଯାଇଛି ଷ୍ଟିଲ୍ ପ୍ଲାଣ୍ଟ ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, କ'ଣ ଭାବୁଥିଲେ, କେନ୍ଦୁଝର ଜିଲ୍ଲା ଦାବି ଥିଲା, କ'ଣ ଆଶା କେତେ ପୂରଣ ହୋଇଛି ଆଉ କ'ଣ ଆଗକୁ ରହିଛି? ସର୍ବପ୍ରଥମେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। କେନ୍ଦୁଝର ଜିଲ୍ଲାବାସୀଙ୍କର ବହୁତ ଦିନର ସ୍ୱପ୍ନ ଥିଲା ଯେ କେନ୍ଦୁଝର ଜିଲ୍ଲାରେ ଗୋଟେ ଷ୍ଟିଲ୍ ପ୍ଲାଣ୍ଟ ହେବା ପାଇଁ, ସେ ସ୍ୱପ୍ନ ଆଜି ସାକାର ହୋଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି କେନ୍ଦୁଝର ଜିଲ୍ଲା ପାଇଁ ଉପହାର ଦେଇଛନ୍ତି, କେନ୍ଦୁଝର ଜିଲ୍ଲା ପାଇଁ ଆଜି ଗୋଟେ ଖୁସିର ଦିନ ଯେ ମଞ୍ଜୁରି ପ୍ରାପ୍ତ କରିଛନ୍ତି ଷ୍ଟିଲ୍ ପ୍ଲାଣ୍ଟ ପାଇଁ, ଏବଂ ଏହା କେନ୍ଦୁଝର ଜିଲ୍ଲା ପାଇଁ ଏବଂ ସମସ୍ତ ଜନସାଧାରଣଙ୍କ ପାଇଁ ଆଜି ଖୁସି ଦିନ। ଏ ଷ୍ଟିଲ୍ ପ୍ଲାଣ୍ଟ ଦ୍ୱାରା କେନ୍ଦୁଝର ଜିଲ୍ଲା ବିକାଶ ପଥରେ ଆଗେଇବ, ଧନ୍ୟବାଦ। ଏହି ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ କେନ୍ଦୁଝରଠାରେ ନର୍ଥ କଲେଜ ପ୍ରତିଷ୍ଠା ପାଇଁ ଘୋଷଣା କରିଥିଲେ। ଏହି ଧନ୍ୟବାଦ ସଭାରେ ପଦ୍ମଶ୍ରୀ ଓ ଜୟତାରୀ ନାୟକଙ୍କ ସମେତ ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷ ଏବଂ ବୁଦ୍ଧିଜୀବୀ ଯୋଗଦାନ ଦେଇଥିଲେ। କେନ୍ଦୁଝରରୁ ରଞ୍ଜିତ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।